बात्या बुलबुल रे होइतिबा क्षति भरोसा पाई आज चासी माने आंदोलनात्मक पंथा अपणैछंती। आज बालेश्वर जिला सिमुलिया ब्लॉक अधीनस्थ पुरुषोत्तमपुर कांचपड़ा अंडराई और अबजुणा चारोटी पंचायत 2000 चासी माने चारि दफा दाबी नै धारणा रे बसिछंती। ଆଜି ଯେଉଁ ଆମର ବୁଲବୁଲ ପାଇଁ ଯେଉଁ ଚାଷ କ୍ଷତିଗ୍ରସ୍ତ ହୋଇଛି, ଆଜି ଆମର ଚାରିଟି ପଞ୍ଚାୟତର ସବୁ ଜନସାଧାରଣ ବସିଥିଲେ ଆର୍ଆଇ ଅଫିସ୍ ଫ୍ରଣ୍ଟରେ, ଏବଂ ମୁଁ ମଧ୍ୟ ଅର୍ଡ଼ର କରିଛି ଆମ ଆର୍ଆଇ ଏବଂ ଭିଡବ୍ଲୁ କୃଷି ବିଭାଗର ସମସ୍ତ କର୍ମକର୍ତ୍ତା ଜଏଣ୍ଟଲି ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଯେଉଁମାନେ ସେମାନଙ୍କର ପ୍ରକୃତ କ୍ଷତିଗ୍ରସ୍ତ ହୋଇଛି, ଯେଉଁମାନେ ଚାଷୀ ଭାଗ ଚାଷୀ ସମସ୍ତଙ୍କ କିପରି ସହଜରେ ଏବଂ ଠିକ୍ ଟାଇମ୍ରେ କିପରି ଆମର ସରକାରୀ ସହାୟତା ପାଇପାରିବେ ସେହି ବିଷୟରେ ଆମେ ତଦନ୍ତ କରିକିରି ପୁଙ୍ଖାନୁ ଭାବରେ ଜଣାଇବୁ। ଦାବିଗୁଡ଼ିକ ହେଲା ଚାଷୀମାନଙ୍କର ହୋଇଥିବା କ୍ଷୟକ୍ଷତିର ସଠିକ୍ ଭାବେ ତଦନ୍ତ କରିବା, ସଠିକ୍ ସରକାରୀ ସହାୟତା ପ୍ରଦାନ କରିବା, କୃଷକମାନଙ୍କ ସମବାୟ ସମିତିରୁ ଋଣ କରିଥିଲେ ସମ୍ପୂର୍ଣ୍ଣ ଋଣ ଛାଡ଼ ହେବା, କ୍ଷୁଦ୍ର ଏବଂ ଭାଗ ଚାଷୀମାନଙ୍କୁ ସଠିକ୍ ପ୍ରାପ୍ୟ ପ୍ରଦାନ କରିବା, ଆନ୍ଦୋଳନରେ ବସିଥିବା ଚାଷୀମାନେ ହାତରେ ଫ୍ଲାଗକାର୍ଡ଼ ଏବଂ ବିଷ ବୋତଲ ଧରି ଦୀର୍ଘ ସମୟ ଧାରଣାରେ ବସି ରହିଥିଲେ। ଘଟଣାସ୍ଥଳରେ ସିମୁଳିଆ ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।